ନମସ୍କାର ଫ୍ରେଣ୍ଡ। ଆମର ଆଜି ଗୋଟେ ମାଛ ଆସିଛି। କିଏ କିଏ ମାଛର ନାଁ ଜାଣିଛ, କହିଲେ ଟିକେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଏ ମାଛ କି ମାଛ? ବାପା ଲୋ, ବଞ୍ଚିଛି, ବଞ୍ଚିଛି ଏ ମାଛଟା। ମୁଁ କାଟିବା ପାଇଁ ଯାଇଥିଲି, ହେଲେ ସେ ମାଛଟା ଏତେ ଡେଇଁଲା ନା ମୋତେ ବହୁତ ଡର ମାଡ଼ିଲା। ଡର ମାଡ଼ିଲା ପରେ ମୁଁ କ'ଣ କଲି ନା, ତାକୁ ଆଗ ମାରିଦିଏ ବୋଲି ଭାବୁଛି ଆଉ ତାକୁ ମାରି ଦେଉଛି। ଦେଖନ୍ତୁ, ଫିର୍ ବି ମୋତେ ମାଛ କାଟିବାଟା ବହୁତ ଡର ମାଡ଼େ। ମାନେ ତାଙ୍କୁ କାଟେ, କିନ୍ତୁ କଷ୍ଟଟା ମୋତେ ହୁଏ। ମାନେ କାଟିପାରେ ନାହିଁ। ମାଛ ଖାଏ, କିନ୍ତୁ ମୋତେ କଷ୍ଟ ହୁଏ। ତାକୁ ମାରୁଛି, ତଥାପି ମରୁନାହିଁ। ମୁଁ ଧୀରେକି ମାରୁଛି, ଏତେ ଜୋରରେ ବି ମାରୁନାହିଁ, ତ କାଟି ପାରୁନାହିଁ। ତା କଣ୍ଟା ଗୁଡ଼ାକ କେତେ ବଡ଼ ବଡ଼କା ହେଇଛି। ଏ ଦେଖନ୍ତୁ, ବଞ୍ଚିଛି। ଏତେ ବଡ଼ ବଡ଼ଟା ଦୁଇଟା ଆସିଛି। ମୁଁ ଆପଣଙ୍କୁ ଗୋଟେ ଏଇଠି ଦେଖାଉଛି। ଏତେ ମାରୁଛି ତ ସିଏ ମରୁନାହିଁ, ଏତେ ମାରିଲା ପରେ ବି। ତାଙ୍କୁ ତ ମୁଁ ଆଉ କାଟି ପାରିବିନି, ତା କଣ୍ଟା ଗୁଡ଼ାକ ଯେମିତିକା ହେଇଛି। ମାଛ ଗୁଡ଼ାକ ମୁଁ କେଇ ଦିନ କାଟି ନାହିଁ। ଛୋଟ ଗୁଡ଼ାକ ସଫା କରିଦେବି, କିନ୍ତୁ ବଡ଼ ଗୁଡ଼ାକ ସଫା କରିପାରେ ନାହିଁ। ସେଥିପାଇଁ ନେଇକି ମୁଁ କହୁଛି ତା ବାପାକୁ, ମାନେ ମୋ ସ୍ୱାମୀକୁ କହୁଛି ଟିକେ କାଟିଦେବା ପାଇଁ। ତାଙ୍କର ହାତ କଟି ଯାଇଛି, ଫେର୍ ବି ସେ କହୁଥିଲେ ମୁଁ କାଟି ପାରିବିନି, ତୁ କାଟିଦେ ବୋଲିକି କହୁଥିଲେ। ତ ମୁଁ କାଟି ପାରିବି ନାହିଁ, ସେଥିପାଇଁ ମୁଁ ତାଙ୍କୁ କହିଲି, ସେ କାଟି ଦେଉଛନ୍ତି। ଦେଖନ୍ତୁ, ତାଙ୍କ ହାତ କାଟି ହେଇଛି ବୋଲିକି ସେ ଗୋଟେ କପଡ଼ା ଧରିକି କାଟୁଛନ୍ତି, କାହିଁକି ନା ମୁଁ ତ କାଟି ପାରିବି ନାହିଁ। ସେ କଣ୍ଟା ଗୁଡ଼ାକ ଏତେ ଜୋରରେ ହେଇଛି, ତ ସେଥିପାଇଁ ସେ କହିଲେ, ଦେ ମୁଁ କାଟିଦେବି। ମୁଁ କହିଲି, ନା ନା, ମୁଁ କାଟିଦେବି। ତଥାପି ସେ କହିଲେ, ନା ନା, ମୁଁ କାଟି ଦେଉଛି। ଦେଖନ୍ତୁ, ଏ ମାଛକୁ ଆମେ ଆଜି ଖଟା କରିବା। ଏତେ ହେଲା ପରେ ବି ସେ ବଞ୍ଚିଛି। ଦେଖ, ଏ ମାଛ କି ମାଛ? ଭଗବାନ ତାଙ୍କୁ ଧନ୍ୟ। ମାରିଲା ପରେ ବି ସିଏ ବଞ୍ଚି। ଆଉ ଦେଖନ୍ତୁ, ଆମର ଏ ମନ୍ଦିର ପାଖରେ ସେ କ'ଣ ବାହାଘର ନା କ'ଣ ଗୋଟେ ହେଉଛି, ମାନେ ମନ୍ଦିର ଅଛି ତ ଏଇଠି ସମସ୍ତେ ଆସନ୍ତି, ତ ବାଣ ଫୁଟଉଛନ୍ତି। ମୋତେ ବହୁତ ଡର ଲାଗୁଛି ବାଣ।